ଦେଖନ୍ତୁ ମୁଁ ବର୍ଷାରେ ପେପର ଦଉଛି ଛତା ଗୁଡ଼ି। ଆଜ୍ଞା ମୋ ନାମ ମଲ୍ଲିକ। ଦେଖନ୍ତୁ ବର୍ଷା ଭଳିଆ ରହୁଛି, ତଥାପି ମୁଁ ବର୍ଷା ଖାତିର ନ କରି ପେପର ଦଉଛି। ଆପଣମାନେ କେମିତି ଅଛନ୍ତି ମୋତେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜ୍ଞା କର୍ମ କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଆପଣ ଦେଖୁଥିବେ, ପେଟ ପୋଷିବା ପାଇଁ। ଦେଖନ୍ତୁ ଆଜ୍ଞା ବର୍ଷା ପାଣିରେ ଗାଁ ରାସ୍ତା ଏଭଳି ଭାବେ ଜଳମଗ୍ନ ହେଉଛି।